କଥାରେ ଅଛି ଚୋର କହୁଛି ଚୋର ପଳାଇଲା ଚୋରକୁ ଧର। ଗତକାଲି ଅପରାହ୍ନ ପାଖାପାଖି 4 ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଲି ଥାନା ତଥା କଟକ କେନ୍ଦ୍ରାପଡ଼ା ରାସ୍ତାର ରାଣୀପଡ଼ା ଛକ ନିକଟରେ କିଛି ଦୁର୍ବୃତ୍ତ ଏକ ଟାଟା ଏସି ଗାଡ଼ିକୁ ଅଟକାଇ ଡ୍ରାଇଭର ସୁରଜ ଖାନଙ୍କ ପେଟକୁ ଛୁରୀରେ ଆଘାତ କରି ତାଙ୍କ ନିଜସ୍ୱ 3,300 ଟଙ୍କା ଓ ମୋବାଇଲ ତତ୍ସହିତ ପଟାମୁଣ୍ଡାଇ ବଜାରରେ ବିସ୍କୁଟ ବିକ୍ରୟ କରୁଥିବା 70,000 ଟଙ୍କା ଗାଡ଼ିରୁ ଲୁଟ୍ କରି ଲୁଟେରା ନେଇଯାଇଥିବା ନିଶ୍ଚିନ୍ତକୋଲି ଥାନାରେ ସୁରଜ ଏତଲା କରିଛନ୍ତି। ଏହି ଏତଲା ପରେ ନିଶ୍ଚିନ୍ତକୋଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ କିପରି ଓ କେମିତି ଲୁଟ୍ କରାଗଲା ସେ ସମ୍ପର୍କରେ ଅଭିଯୋଗକାରୀ ସୁରଜ ଖାଁଙ୍କ ଠାରୁ ସବିଶେଷ ଜାଣିବାକୁ ଚେଷ୍ଟା କରିଥିଲେ। ହେଲେ ସୁରଜ ଲୁଟ୍ ଘଟଣା ପୁରା ପ୍ରଯୋଜିତ ନାଟକ ଥିଲା ଏବଂ ନିଜ ଭଉଣୀର ବିବାହର ପାଇଁ ଟଙ୍କାର ଆବଶ୍ୟକତା ଥିବାରୁ ନିଜେ ଲୁଟ୍ କରିଛି ବୋଲି ସ୍ୱୀକାର କରିଥିଲା। ହେଲେ ଗଣମାଧ୍ୟମର ପ୍ରଶ୍ନରେ ପୋଲିସ ବହୁତ ପଚରା ଉଚରା କରୁଥିବା ଆଉ କେସ୍ କରିବି ନାହିଁ ଆଉ ଲୁଟ୍ 70,000 ଟଙ୍କା ବିସ୍କୁଟ ବ୍ୟବସାୟୀ ମାଲିକ ଇସଲାମ ଖାଁଙ୍କୁ ଆସ୍ତେ ଆସ୍ତେ ସୁଝିଦେବି ବୋଲି କହିଥିଲେ। ନମସ୍କାର ସାର୍, ମୋ ନାଁ ସୁରଜ ଖାନ। ଘଟଣା ସାର୍ ଯାହା ଯାହା ହେଲା ମୁଁ ସବୁ ଜଣେଇଲି ଥାନାରେ। କଟାମୁଣ୍ଡେଇରୁ ସାର୍ 70,000 ଟଙ୍କା ନେଇକି ଫେରୁଥିଲି। ମୋ ସହିତ ଏଠି ରାଣୀପଡ଼ା କତିରେ 3 ପିଲା ଏମିତି କଲେ, ଆସିଲା ଆଗେ ଆୱାଜ ମାରିଲେ, ଚିଲେଇଲେ। ଚିଲେଇଲା ପରେ ମୁଁ ପଚାରିଲି କ'ଣ ହେଇଛି ବୋଲିକି, ତାପରେ ମୋତେ ସଦିକି କହିଲେ ଗାଡ଼ି ସାଇଡ଼ କର। ମୁଁ ସାଇଡ଼ କରିନି, ମୋ ଆଗରେ ପୁରେଇକି ମୋତେ ଗାଡ଼ି ରଖିଦେଲେ। ତାପରେ ଓହ୍ଲେଇକି ଆସିଲେ, ବାଡ଼ା ଦୁଇ ଜଣ, ଜଣେ ବାଡ଼େଇଛି ଆଉ ଜଣେ ଜଣେ ଛୁରୀ ଫୁରି ନଗେଇକି ସବୁ ପଇସା ପତ୍ର, ମୋବାଇଲ ମୋର ପାର୍ଟିର 70,000 ଟଙ୍କା ଖଣ୍ଡେ ଥିଲା ଆଉ ମୋର 3,000 ଭଳିଆ ଥିଲା ପଇସା, 3,500 ଭଳିଆ ଆଉ ମୋବାଇଲଟା ସବୁ ନେଇଯାଇଛନ୍ତି। ସମୟ ସେଇ 3:50-4:20 ଭିତରେ, 3:45-4:10 ପଇସା ନେଇକି ଆସିଲି, ନେଇକି ଆସିଥିଲି ଗୋଟେ ବିସ୍କୁଟ ବାଲା କମ୍ପାନୀ ପଇସାଟା କାଲି ଆସିଥିଲୁ। ସେ ତ ସାର୍ ଆମେ ୟାଙ୍କ ସହିତ କଥାବାର୍ତ୍ତା ହେବାର ଲାଗି କରୁନୁ, ଇଏ ଯେଉଁ ମାନେ ଯେଉଁ ଇଏରେ କଥା ହେଉଛୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବୁନୁ। ସେଥିପାଇଁ କାଲି ବି ଆମେ ପଳେଇଥିଲୁ ଫେରିକି, ଆଉ ଆଜି ବି ଯେଉଁ ଭଳିଆ କଥାବାର୍ତ୍ତା ହେଉଛି, ଆଜି ବି ସବୁ ସେଇ ସବୁ ଭିତରେ ପଚାରୁଛନ୍ତି। ପଚାରିଲା ପରେ କହୁଛନ୍ତି ସେ କେମିତି ଜାଣିଲେ ତୋ ଗାଡ଼ିରେ ପଇସା ଅଛି, ହଁ ଏସା ଅଛି ତେସା ଅଛି, ସେ କେଉଁଠୁ ତୋତେ ଏସା କଲେ ତେସା କଲେ ସବୁ ପଚାରୁଛନ୍ତି। ମୁଁ ୟାଙ୍କ ସହିତ ଇଏ ହୋଇପାରିବିନି, ମୁଁ ସେଇଥିପାଇଁ କହୁଛି ସେ କେସ୍ଟା କ୍ଲୋଜ୍ କରନ୍ତୁ, ମୁଁ ନହେଲେ ଧୀରେ ଧୀରେ କରିକି ତାଙ୍କର ଯାହା ପଇସା ଅଛି ଦେଇଦେବି ଆଉ। ସାର୍ ଫିରୋଜ ଖାନ ସାର୍, ମୋ ପୁଅ ଗାଡ଼ିକି 3 ପିଲା ଆକାଉଣ୍ଟ କରିକି ପଇସା ନେଇଯାଇଥିଲେ, ମୁଁ ଖବର ପାଇକି ଯାଇକି ଆସିଲି। ସେଇଟା ହେଉଛି ରାଣୀପଡ଼ା ପାଖରେ, ରାଣୀପଡ଼ା ଛକରେ, ଆଉ ମୁଁ ଖବର ପାଇ ଆସିଲା ବେଳକୁ ମୁଁ ତାକୁ କହିଥିଲି ତୁ ସେଇ ଜାଗାରେ ଥା, କିନ୍ତୁ ସେଠି ତାଙ୍କୁ କେଉଁ ଲୋକଟା କହିଲା, ଗଲା ଏଠି ତୁ ଏକଦୁଆ କାହିଁ ଠିଆ ହେବୁ, ଆଗକୁ ପଳା, ବ୍ଲକ୍ ଛକରେ ଥାନା ଅଛି ସେଠିକି ଯା। ମୁଁ ଆସିଲା ବେଳକୁ ମୁଁ ଯେଉଁ ପାର୍ଟିର ପଇସା ଯାଇଛି ସେ ପାର୍ଟିକି ସାଙ୍ଗରେ ଧରିକି ଆସିଲା ବେଳକୁ ସେ ଗାଡ଼ି ବି ବ୍ଲକ୍ ଛକରେ ଠିଆ ହୋଇଥିଲା। କେତେ ଟଙ୍କା ପ୍ରାୟ ଚୋରି ହୋଇଯିବ? 70,000-73,500 ଟଙ୍କା ଯାଇଛି। ଆଜ୍ଞା, ଆଜ୍ଞା। ତାପରେ ଆମେ ଆସିକି ଥାନାରେ ଦେଖା କରିକି କଥା ହେଲୁ, କଥା ହେଲା ପରେ ସାର୍ ଜଣେ କଥାବାର୍ତ୍ତା ହେଲେ, କହିଲେ ହଉ ଦେଖିବା କେଉଁଠି ହେଇଛି କ'ଣ ହେଇଛି, ଲେଖା FIR ଲେଖ, ଇଏ କର ସେ କର। ତାପରେ ଆଉ ଜଣେ କାଳିଆକି ବାବୁ, ସେ ଆମକୁ ଭାଷା ଭାଷା କରି ବହୁତ କଥା କହିଲେ। ନାଇଁ ପୋଲିସିଆ ଲୋକ, ପୋଲିସ ଡ୍ରେସ୍ ଉପରେ ଥିଲେ, କାଳିଆ ହେଇକି ପତଳା ହେଇ ଲୋକ, ବହୁତ ପ୍ରକାର ଭାଷା କହିଲେ ଆଜ୍ଞା। ଯାହାକି ମରିଯିବାକୁ ମଣିଷ ଭଲ ପାଇବ, କିନ୍ତୁ ସେ କଥା ଶୁଣିବାକୁ ଭଲ ପାଇବନି। ଥାନାକୁ ଲୋକ ହେଲ୍ପ ପାଇଁ ଆସେ, କି ଏହି ପ୍ରକାରରେ କଦର୍ଯ୍ୟ ପ୍ରକାର ଶୁଣିଲେ ମୋ ମନ ପୁରା ଛିଣ୍ଡି ପଡ଼ିଲା। ମୁଁ କହିଲି ସାର୍ ଆମେ ଏଠି ଆପଣଙ୍କ ପାଖରେ FIR ଦେବୁନି, ଆମେ ଯାଉଛୁ ଜଗତପୁରରେ FIR ଦେବୁ। ସେ କ'ଣ ପଚାରିଲେ କ'ଣ ନାହିଁ, ପିଲା ଡରିକି ତ ଏହା କହୁଛି, ଆପଣ କେସ୍ ଉଠାନ୍ତୁ, ମୁଁ ପଇସା ମୁଁ କଷ୍ଟଡ଼ି ରଖିବାକୁ କହୁଛନ୍ତି, ତାକୁ ଭୟଙ୍କର କଥା କହୁଛନ୍ତି, ସିଏ ଡରିକି କହୁଛି ଆପଣ କେସ୍ ଉଠାନ୍ତୁ, ମୁଁ ପଇସା ବରଂ ଧୀରେ ଧୀରେ ଶୁଝିବି ଆଉ। ପୀରବଜାର ଅଞ୍ଚଳରେ ବିସ୍କୁଟ ବ୍ୟବସାୟୀ ଇସଲାମ ଖାଁଙ୍କର ଏହି ଗାଡ଼ିରେ ପ୍ରାୟତଃ ସବୁବେଳେ ବିଭିନ୍ନ ରକମର ବିସ୍କୁଟ ବିକ୍ରୟ ପାଇଁ କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ପ୍ରଭୃତି ସ୍ଥାନକୁ ପଠାଇଥାନ୍ତି ଏବଂ ବିସ୍କୁଟ ବିକ୍ରୟ ଟଙ୍କା ମଧ୍ୟ ଟାଟା ଏସି ଗାଡ଼ି ଡ୍ରାଇଭର ସୁରଜ ସବୁଦିନ ପରି ଆଣି ମାଲିକ ଇସଲାମକୁ ଦିଅନ୍ତି। କିନ୍ତୁ ଗତକାଲିର ଘଟଣା ପରେ ବିସ୍କୁଟ ବ୍ୟବସାୟୀ ଇସଲାମ ନିଶ୍ଚିନ୍ତକୋଲି ଥାନାରେ ଅନ୍ୟ ଏକ ଏତଲା କରିଛନ୍ତି। ଏପଟେ ପ୍ରାୟୋଜିତ ଲୁଟ୍ ଟଙ୍କା ଜବତ କରିବା ପାଇଁ ନିଶ୍ଚିନ୍ତକୋଲି ପୋଲିସ ସୁରଜ ଖାଁ, ଫିରୋଜ ଖାଁ ଏବଂ ଇସଲାମ ଖାଁଙ୍କୁ ସାଥିରେ ନେଇ ସାଲେପୁର ଅଞ୍ଚଳକୁ ଯାଇଥିବା ସୂଚନା ମିଳିଛି। वही कल एक भाड़ा बच्चे को बुलाया जो गाड़ी चलाता है टाटा एसी, बुला के उनको माल दिए थे, ब्रेड जो ब्रेड आइटम दिए थे वो ले आके कस्टमर को डाल के वहाँ से पैसा रिसीव किए, 70,000 रुपीज़ पैसा रिसीव किए। उसके बाद उनसे भी बात कराया, वो गिन की अपना जेब में रखे और आ रहे थे रास्ते में सालेपुर के, पहले कुछ बदमाश लोग ने उनको पैसा ले लिया बोल रहे हैं। उससे उसके बाद हम आए, उसके बाद जो पुलिस थाना जो भी हुआ, कल थाना में आए थे, कल रात में जिस दिन हुआ उसी दिन आए थे, वो पुलिस थाने आए थे तो सर पूछे यही सब जो जो क्या हुआ क्या नहीं, वो बोले उसके वजह से यही सब। आपने ये दिया है क्या? आज देंगे FIR जो जी, अब देंगे, वो चोरी हो गया जो उन लोग के ऊपर देंगे।
हाँ ड्राइवर लेके आ रहा था, बदमाश लोग घेर लिए, पैसा ले लिए। तबे कहा चापर है चापी हुई बयान बदलाउछन्ते अभिजोगकारी सूरज कौन पुलिस रो भय ना आउ एहा पछरे अन्य किछि कारण अछि कि तेनु समस्त घटना रे एक उच्च स्तरीय तदंत करा गले घटना रो सत्य सत्य लोकलोचन को आस्परंता बोली चर्चा हेउछि। ब्यूरो रिपोर्ट कामयाब टीवी।